ବାଲେଶ୍ୱର ସହର ଉପକଣ୍ଠ ଦୁଇଟି ସ୍ଥାନରେ ପୁଲିସ୍ ଚଢ଼ାଉ କରି 1 କେଜି 650 ଗ୍ରାମ ବ୍ରାଉନ୍ ସୁଗର ଜବତ କରିବା ସହିତ 4 ଅଭିଯୁକ୍ତଙ୍କୁ ଗିରଫ କରିଛି। ତେବେ ଜବତ ବ୍ରାଉନ୍ ସୁଗରର ଆନୁମାନିକ ମୂଲ୍ୟ 1 କୋଟି 65 ଲକ୍ଷ ଟଙ୍କା ହେବ ବୋଲି ପୁଲିସ୍ ସୂତ୍ରରୁ ସୂଚନା ମିଳିଛି। ଅନ୍ୟପକ୍ଷରେ ଧରାପଡ଼ିଥିବା 4 ଅଭିଯୁକ୍ତଙ୍କ ମଧ୍ୟରୁ 3 ଜଣଙ୍କ ଘର ବାଲେଶ୍ୱର ଅର୍ଡର ବଜାର ହୋଇଥିବା ବେଳେ ଅନ୍ୟ ଜଣେ ଜଳେଶ୍ୱର ରାଜପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ସେମାନଙ୍କ ନିକଟରୁ ହୁଣ୍ଡାଇ i20 କାର୍, ନଗଦ 64,000 ଟଙ୍କା ଏବଂ 5ଟି ମୋବାଇଲ୍ ଜବତ କରାଯାଇଛି। ତେବେ ସୂଚନା ଅନୁଯାୟୀ ଜଳେଶ୍ୱର ଓ ଭୋଗରାଇ ଅଞ୍ଚଳକୁ କାର୍ରେ ବ୍ରାଉନ୍ ସୁଗର ଯାଉଥିବା ପୋଲିସ କୌଣସି ସୂତ୍ରରୁ ଖବର ପାଇଥିଲା। ତେଣୁ ସହଦେବଖୁଣ୍ଟା ଥାନା ପୁଲିସ ସୋମବାର ରାତିରେ ସହର ଉପକଣ୍ଠ ଦହପଡ଼ା ଓ ଫୁଲାଡ଼ି ଆଦି ଅଞ୍ଚଳରେ ଚଢ଼ାଉ କରି ବିପୁଳ ପରିମାଣରେ ବ୍ରାଉନ୍ ସୁଗର ଜବତ କରିଥିଲେ। ଆଜି ବାଲେଶ୍ୱର ପୋଲିସକୁ ବହୁତ ବଡ଼ ସଫଳତା ମିଳିଛି। ଆମେ ହ୍ୟୁଜ୍ କ୍ୱାଣ୍ଟିଟିରେ ଏଠି ବ୍ରାଉନ୍ ସୁଗର ସିଜ୍ କରିଛୁ। ଆମେ ରାଉଣ୍ଡ 1 କେଜି 655 ଗ୍ରାମ୍ସ ଅଫ୍ ବ୍ରାଉନ୍ ସୁଗର ଆମେ ସିଜ୍ କରିଛୁ। ଆଉ 4 ପର୍ସନ୍ସକୁ ଆମେ ଆରେଷ୍ଟ କରିଛୁ ଏ କେସ୍ରେ। ଆଉ ଏମାନଙ୍କର ନାମ ଅଛି SK ରାଜୁ, ଅଲିଆସ୍ ରାଜୁ, 30 ଇୟର୍ସ ଓଲ୍ଡ, ସନ୍ ଅଫ୍ SK ଜମିଦ ଅଫ୍ ଆରଡ୍ ବଜାର। ଆଣ୍ଡ ସେକେଣ୍ଡ ପର୍ସନ୍ SK ହୁସେନ, 23 ଇୟର୍ସ ଅଫ୍ ଏଜ୍, ସନ୍ ଅଫ୍ SK ଜାମସେଦ ଅଲି, ଆରଡ୍ ବଜାର। ଥାର୍ଡ ପର୍ସନ୍ SK ଜାମସେଦ ଅଲି ଫ୍ରମ୍ ଆରଡ୍ ବଜାର। ଆଣ୍ଡ ଫୋର୍ଥ ପର୍ସନ୍ SK ମୁକ୍ସିଦ ଅଫ୍ ଜଲେଶ୍ୱର PS, ଜଲେଶ୍ୱର ରାଜପୁର ଗାଁ, ଜଲେଶ୍ୱର ଥାନା। ଏ 4 ଜଣଙ୍କୁ ଆମେ ଆଜି ଆରେଷ୍ଟ କରିଛୁ ଆଉ ଆଜି ଫରୱାର୍ଡ଼ କରିଦେବୁ ଏମାନଙ୍କୁ। ଆଉ ଏ କେସ୍ରେ ଆମେ ଆପାର୍ଟ ଫ୍ରମ୍ ବ୍ରାଉନ୍ ସୁଗର ଆମେ ଗୋଟେ ହୁଣ୍ଡାଇ i20 କାର୍ ବି ସିଜ୍ କରିଛୁ। ଆଉ ଆରାଉଣ୍ଡ 64,000 କ୍ୟାଶ୍ ଆଣ୍ଡ 5 ନମ୍ବର ଅଫ୍ ମୋବାଇଲ୍ ଫୋନ୍ସ। ଆଉ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଛୁ ଆମେ ସହଦେବଖୁଣ୍ଟା ପୋଲିସ ଷ୍ଟେସନ, କେସ୍ ନମ୍ବର 165, ଡେଟେଡ୍ 18/6/2019, ଅଣ୍ଡର ସେକ୍ସନ୍ 21C NDPS ଆକ୍ଟ। ୱେଷ୍ଟ ବେଙ୍ଗଲରୁ ଯେଉଁ ମାଛ ଆସୁଛି ସେଥିରେ କିଛି ଲିଙ୍କ ରହୁଛି କି ମାଛ ପେଟିରେ କିମ୍ବା ପେଟରେ ମାଛରେ ଆସିବାର ସମ୍ଭାବନା ଅଛି କି ବ୍ରାଉନ୍ ସୁଗର? ପସିବିଲିଟି ଅଛି, ବହୁତ ପସିବିଲିଟି ଅଛି। ଆମେ ପୁରା ସେମାନେ ନେଇକି ଆସିପାରେ, ସେ ପ୍ୟାକେଟ୍ରେ ଲୁଚାଇକି ମତଲବ ନେଇକି ଆସିପାରେ ଇଏ ସବୁ ବ୍ରାଉନ୍ ସୁଗର, କିନ୍ତୁ ଦିସ୍ ଇଜ୍ ଓନ୍ଲି 1 କେଜି 655 ଗ୍ରାମ୍, ବଟ୍ ଏହାର ଭାଲ୍ୟୁ ଅଛି ଆରାଉଣ୍ଡ 1 କ୍ରୋର୍ 65 ଲାକ୍ସ। ସେ ଭେରି ସ୍ମଲ୍ କ୍ୱାଣ୍ଟିଟି, କେଉଁଠି ବି ମତଲବ ଗାଡ଼ିରେ ବି ଲୁଚାଇକି ନେଇକି ଆସିପାରେ। ତ ଆମର କାଲି ଆମର ଫୁଲାଡ଼ି ପାଖରେ ଆମର ପୋଲିସ ପେଟ୍ରୋଲିଂ ଚାଲୁଥିଲା ସେଠି, ଅର୍ ଅଣ୍ଡର ଇନ୍ସପେକ୍ଟର ISC ସହଦେବଖୁଣ୍ଟା ପୋଲିସ ଷ୍ଟେସନ ସୁବ୍ରାଂଶୁ ନାୟକ, ସେ ଟାଇମ୍ରେ ଗୋଟେ i20 ଗାଡ଼ି ପୁରା ସ୍ପିଡ଼ରେ ଆସୁଥିଲା। ଅର୍ ପୋଲିସକୁ ପୋଲିସ ପାର୍ଟିକୁ ଦେଖିକି ସେମାନେ ବ୍ୟାକ୍ ଟର୍ନ କରିକି ପଳାଉଥିଲେ। ଅର୍ ପୋଲିସ ସାଙ୍ଗେ ସାଙ୍ଗେ ଯାଇକି ସେ ଗାଡ଼ିକୁ ଧରିଲେ। ଅର୍ ୱି ଫାଉଣ୍ଡ ଦେମ୍ ସସ୍ପିସିୟସ୍। ଅର୍ ଗାଡ଼ିକି ସର୍ଚ୍ଚ କଲେ ଅର୍ ଆମେ ପାଇଲୁ ଏତେ କ୍ୱାଣ୍ଟିଟି, ହ୍ୟୁଜ୍ କ୍ୱାଣ୍ଟିଟିରେ ବ୍ରାଉନ୍ ସୁଗର। ଏବେ ପର୍ଯ୍ୟନ୍ତ ଆମେ 4 ଜଣଙ୍କୁ ଧରିଲୁ, ଆଉ ଅନ୍ୟମାନେ ବି ହେଇପାରେ, ଆଉ ଅଦର୍ ପର୍ସନ୍ସ ଅଲ୍ସୋ। ଅର୍ ଡିଟେଲ୍ ଇଣ୍ଟ୍ରାଗେସନ୍ ଆମେ କରିବୁ, ଆଉ ଏମାନଙ୍କୁ ଆଜି ଫରୱାର୍ଡ଼ କରିବୁ, ଆଉ ପୋଲିସ ରିମାଣ୍ଡରେ ଆଣିବୁ, ଆଉ ଆଣିକି ପୁରା ଡିଟେଲ୍ ଇନ୍ଭେଷ୍ଟିଗେସନ୍ କରିବୁ। ଆଉ ଏମାନେ କେଉଁ ଜାଗାରୁ ଆଣିଥିଲେ, ଆଉ କାହାକୁ ବିକ୍ରି କରୁଛନ୍ତି, ଏ ସବୁ ଜିନିଷ ଆମେ ପୁରା ଡିଟେଲ୍ ଇନ୍ଭେଷ୍ଟିଗେସନ୍ କରିବୁ, ଆଉ ସମସ୍ତଙ୍କୁ ଧରିବୁ। 2017ରେ ମଧ୍ୟ କିଲେ 200 ଧରା ପଡ଼ିଥିଲା, ଏବେ ପୁଣି କିଲେ 650 ଧରା ପଡ଼ିଲା, 55 ଧରା ପଡ଼ିଲା। ରେଗୁଲାର ଏମିତି ଧରା ପଡ଼ିବା ଫଳରେ ପୋଲିସ କ'ଣ ପହଞ୍ଚି ପାରୁନି ସେ ରୁଟ୍ ପର୍ଯ୍ୟନ୍ତ? ନାଇଁ ନାଇଁ, ଇଏ ତ ପୋଲିସ ପହଞ୍ଚିଛି, ସେଥିପାଇଁ ଆମେ ଏତେ କ୍ୱାଣ୍ଟିଟିରେ ଆମେ ଧରିଛୁ। ମତଲବ ୱି ଆର୍ ଆଫ୍ଟର ଦେମ୍, ବହୁତ ଦିନ ଧରି ଆମେ ୱି ଆର୍ ଗ୍ୟାଦରିଂ ଇଣ୍ଟେଲିଜେନ୍ସ ଆଣ୍ଡ ୱି ଆର୍ ଆଫ୍ଟର ଦେମ୍, ସୋ ସେଥିପାଇଁ ୱି ଆର୍ ସକ୍ସେସଫୁଲ୍ ଟୁଡେ। 4 ଜଣ ଆମେ ଅଲରେଡ଼ି 4 ପର୍ସନ୍ସକୁ ଆରେଷ୍ଟ କରିଛୁ, ଅର୍ ଦେ ଆର୍ ହିୟର୍। ଟୋଟାଲ୍ ଫୋର୍ ପର୍ସନ୍ସ। ଜଲେଶ୍ୱର ଏବେ ପର୍ଯ୍ୟନ୍ତ ଆମେ ଜାଣିଲୁ, ଇନ୍ଭେଷ୍ଟିଗେସନ୍ରେ ଆମେ ଡିଟେଲ୍ ଇନ୍ଭେଷ୍ଟିଗେସନ୍ରେ ଆମେ ୱିଲ୍ ଫାଇଣ୍ଡ ଇଟ୍ ଆଉଟ୍। ବାଇକ୍ ନାହିଁ, ଓନ୍ଲି i20 କାର୍ ଆମେ ଧରିଛୁ। ହଁ ନାହିଁ, ଆମେ 4 ଜଣ i20ରେ ଥିଲେ। ବାଲେଶ୍ୱର ଟୁ ଜଲେଶ୍ୱର ଯାଉଥିଲା, ପୋଲିସ ପାଟ୍ରୋଲିଂ ଦେଖି ଫିର୍ ଏଗେନ୍ ଇଟ୍ ଟର୍ଣ୍ଣ ବ୍ୟାକ୍।
ୱିଲ୍ ଫାଇଣ୍ଡ ଇଟ୍ ଆଉଟ୍ ମତଲବ ଏମାନଙ୍କର ଲିଙ୍କ୍ କ'ଣ ମତଲବ କେଉଁଠୁ ଆଣୁଛନ୍ତି ଆଉ କାହାକୁ ବିକ୍ରି କରୁଛନ୍ତି ଏତେ ଆମାଉଣ୍ଟ ଏତେ ପରିମାଣ ଆମେ ୱି ଆର୍ ଇନ୍ଭେଷ୍ଟିଗେଟିଂ ଏଇଠି ହଁ ୟେସ୍ ମତଲବ ମତଲବ ଆଫ୍ଟର ଡିଟେଲ୍ ଇଣ୍ଟ୍ରାଗେସନ୍ ଆମେ ଆରଟ ବଜାରରେ କିଏ କିଏ ଅଛନ୍ତି ଇଏ ମତଲବ ବ୍ରାଉନ୍ ସୁଗର ଦୋଜ୍ ହୁ ଆର୍ ସେଲିଂ ଦେମ୍ ୱିଲ୍ ମତଲବ ପ୍ରିପେୟାର ଏ ଲିଷ୍ଟ ଆଣ୍ଡ ୱିଲ୍ ଗୋ ଆଫ୍ଟର ଦେମ୍ ଇନ୍ଫର୍ମେସନ୍ ବି ଥିଲା ଆମକୁ ମତଲବ ଆମେ ବହୁତ ଦିନ ଧରି ଆମେ ଏମାନଙ୍କ ପଛରେ ଲାଗିଥିଲୁ ଆଉ ଆମର ଇନ୍ଫର୍ମେସନ୍ ବି ଥିଲା ଆର୍ ଇନ୍ଫର୍ମେସନ୍ ଥିଲା ସେଥିପାଇଁ ଆମେ ନାକା ରଖିକି ଆମେ ସବୁ ଭେହିକିଲ୍କୁ ଚେକ୍ ଚାକ୍ କରିଥିଲୁ ତ ସେଥିପାଇଁ ସେ ଟାଇମ୍ରେ ଧରାପଡ଼ିଲେ ଏମାନେ ଆମେ ଏମାନଙ୍କୁ ଆଜି ଫରୱାର୍ଡ଼ କରିକି ଆମେ ରିମାଣ୍ଡରେ ନେଇକି ଆସିବୁ ଆଉ ରିମାଣ୍ଡରେ ଆମେ ପୁରା ଡିଟେଲ୍ ଇଣ୍ଟ୍ରାଗେସନ୍ କରିବୁ ଆଉ ୱିଲ୍ ଫାଇଣ୍ଡ ଆଉଟ୍ ପୁରା ଲିଙ୍କେଜ୍ କ'ଣ ଅଛି ଏମାନଙ୍କର ଠିକ୍ ଅଛି ଥ୍ୟାଙ୍କ ୟୁ ତେବେ ପୂର୍ବରୁ ଅଳ୍ପ ପରିମାଣରେ ବ୍ରାଉନ୍ ସୁଗର ଜବତ ହେଉଥିବା ବେଳେ ଏଥର ଏତେ ପରିମାଣର ବ୍ରାଉନ୍ ସୁଗର ଜବତ ହେବା ପୋଲିସର ଚିନ୍ତାର କାରଣ ପାଲଟିଛି ତେଣୁ ଧରାପଡ଼ିଥିବା ଅଭିଯୁକ୍ତଙ୍କ ନାମରେ ମାମଲା ରୁଜୁ କରାଯାଇ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ବିଜୁଗଳ କିଶୋର ସୂଚନା ଦେଇଛନ୍ତି ବାଲେଶ୍ୱର ପୋଲିସ ଟୁଡେ ହାଭ୍ ସିଜ୍ଡ ହ୍ୟୁଜ୍ କ୍ୱାଣ୍ଟିଟି ଅଫ୍ ବ୍ରାଉନ୍ ସୁଗର ୱି ହାଭ୍ ସିଜ୍ଡ ଆରାଉଣ୍ଡ 1 kg 655 grams ୱିଚ୍ ୱର୍ସ ଆରାଉଣ୍ଡ 1 crore ଆରାଉଣ୍ଡ 65 lakhs ୱର୍ଥ ଆଣ୍ଡ ଇନ୍ ଦିସ୍ କେସ୍ ୱି ହାଭ୍ ଆରେଷ୍ଟେଡ୍ 4 persons 3 ଆର୍ ଫ୍ରମ୍ ହିୟର୍ ଆରଟ ବଜାର ଏରିଆ ଅଫ୍ ସହଦେବକୁଣ୍ଟା ପୋଲିସ ଷ୍ଟେସନ୍ ଆଣ୍ଡ 1 person ଇଜ୍ ଫ୍ରମ୍ ଜଲେଶ୍ୱର ଏରିଆ ଦିସ୍ କେସ୍ ୱି ହାଭ୍ ଅଲରେଡ଼ି ସିଜ୍ଡ 1 ହୁଣ୍ଡାଇ i20 କାର୍ ଆଣ୍ଡ ଆରାଉଣ୍ଡ 64,000 କ୍ୟାଶ୍ ଆଣ୍ଡ 5 ମୋବାଇଲ୍ ଫୋନ୍ସ ଅଲ୍ସୋ ୱି ହାଭ୍ ସିଜ୍ଡ ୱିଲ୍ ଫରୱାର୍ଡ ଦେମ୍ ଟୁଡେ ଆଣ୍ଡ ୱିଲ୍ ବ୍ରିଙ୍ଗ ଦେମ୍ ଅଣ୍ଡର ପୋଲିସ ରିମାଣ୍ଡ ଫର୍ ଫର୍ଦର୍ ଇନ୍ଭେଷ୍ଟିଗେସନ୍ ଇଟ୍ ଇଜ୍ ଅଣ୍ଡର ଇନ୍ଭେଷ୍ଟିଗେସନ୍ ଆଇ କ୍ୟାନଟ୍ ରିଭିଲ୍ ଦୋଜ୍ ଡିଟେଲ୍ସ ହିୟର୍ ଇଟ୍ ଇସ୍ ଅଣ୍ଡର ଇନ୍ଭେଷ୍ଟିଗେସନ୍ ଅଣ୍ଡର ଦ ଗାର୍ବ ଅଫ୍ ଦିସ୍ ଫିସିଂ ବିଜନେସ୍ ଦେ ଆର୍ ରିଏଲି ଡୁଇଂ ଦିସ୍ ବ୍ରାଉନ୍ ସୁଗର ବିଜନେସ୍